ସମସ୍ତେ ସୋସିଆଲ ମିଡିଆ ସହ ଅଧିକ ଜଡ଼ିତ। ବିଶେଷ କରି ସ୍କୁଲ ପିଲାମାନେ ଘଣ୍ଟା ଘଣ୍ଟା ଧରି ସମୟ ବିତାଉଛନ୍ତି ଏହି ସୋସିଆଲ ମିଡିଆରେ। କିନ୍ତୁ ସେଥିରେ ଏପରି କିଛି ବିଷୟବସ୍ତୁ ରୁହେ ଯାହା ପିଲାଙ୍କ ପାଇଁ ଜମା ବି ଭଲ ହୋଇନଥାଏ। ସେଥିପାଇଁ ଏଭଳି ନିଶାରୁ ସେମାନେ କିଭଳି ଦୂରେଇ ରହିବେ ସେଥିପ୍ରତି ସମୟ ସୀମା ନିର୍ଦ୍ଧାରଣ କରାଯିବା ଜରୁରୀ ଅଟେ। ସେଥିପାଇଁ ସାମାଜିକ ଗଣମାଧ୍ୟମ ବ୍ୟବହାର ନିମନ୍ତେ ସର୍ବନିମ୍ନ ବୟସ ଧାର୍ଯ୍ୟ କରିବାକୁ କେନ୍ଦ୍ର ସରକାରଙ୍କୁ କୋର୍ଟ ପରାମର୍ଶ ଦେଇଛି। ଏଥିସହ ଇଣ୍ଟରନେଟ୍ରେ ଯେଉଁ ବିଭ୍ରାନ୍ତିକର ଭିଡ଼ିଓ ଓ ବିଷୟବସ୍ତୁ ରହୁଛି ତାକୁ ହଟାଇବାକୁ ମଧ୍ୟ କୋର୍ଟ କହିଛନ୍ତି। ଟ୍ୱିଟରରେ ଏକ ମାମଲା ଉପରେ ଶୁଣାଣି କରି ବିଚାରପତି ଜି ନରେନ୍ଦ୍ର ଓ ବିଚାରପତି ବିଜୟ କୁମାରଙ୍କ ଖଣ୍ଡପୀଠ କହିଛନ୍ତି, ସୋସିଆଲ ମିଡିଆ ବ୍ୟବହାର ଉପରେ ସରକାର ଏକ ବୟସ ସୀମା ଧାର୍ଯ୍ୟ କରନ୍ତୁ। ଶୁଣାଣି ସମୟରେ କୋର୍ଟ କହିଛନ୍ତି, 18 ବର୍ଷରୁ କମ୍ ବୟସ୍କ ପିଲାମାନେ ସବୁଠୁ ଅଧିକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ଏହା ଭିତରେ ସବୁଠୁ ଅଧିକ ସଂଖ୍ୟାରେ ସ୍କୁଲ ପିଲା ରହିଛନ୍ତି। ତେଣୁ ବୟସକୁ 21 ବର୍ଷ ରଖାଯାଉ ବୋଲି କୋର୍ଟ କହିଛନ୍ତି। କୋର୍ଟ ପରାମର୍ଶ ଦେଇଛନ୍ତି, ସୋସିଆଲ ମିଡିଆ ଆକାଉଣ୍ଟ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ରଖାଯାଉ ଓ ଜରୁରୀ ସୂଚନା ଦେବା ବାଧ୍ୟତାମୂଳକ କରାଯାଉ। ଜୁନ୍ 30ରେ ଏକ ସିଙ୍ଗିଲ୍ ବେଞ୍ଚର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ ଦେଇ ଟ୍ୱିଟର ପକ୍ଷରୁ ଦାୟର ଏକ ଆବେଦନର ଶୁଣାଣି ସମୟରେ ଖଣ୍ଡପୀଠ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ସୋସିଆଲ ମିଡିଆ ଉପରେ କଟକଣା ଲଗାଇଲେ ନିଶ୍ଚିତ ତାହାର ସୁଫଳ ମିଳିବ ବୋଲି ଜଷ୍ଟିସ୍ ନରେନ୍ଦ୍ର ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ।